ନମସ୍କାର ଓଡ଼ିଶାବାସୀ, ମୁଁ ପଲ୍ଲୀଶ୍ରୀ। ଶନିବାର ନ୍ୟାଚୁରାଲ ମେଡ଼ିସିନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମ ଶରୀରରେ କୁଣ୍ଡେଇ ନ ହେବାର ପ୍ରାକୃତିକ ପ୍ରତିକାର ବିଷୟରେ ଜାଣନ୍ତୁ। ଲାଉ ରସ, ପୋଦିନା ପତ୍ର ରସ, ଗୋମୂତ୍ର ବିଷୟରେ। ପ୍ରାୟ ସମସ୍ତ ବର୍ଗର ବ୍ୟକ୍ତିଙ୍କ ଠାରେ କୁଣ୍ଡିଆ ରୋଗ ଦେଖାଯାଏ। ବିଶେଷ ଭାବେ ଖାଦ୍ୟର ଅପମିଶ୍ରଣ ପାଇଁ କୁଣ୍ଡିଆ ରୋଗ ହୁଏ। କୁଣ୍ଡିଆ ଶରୀରର ବିଭିନ୍ନ ସ୍ଥାନରେ ମଧ୍ୟ ଦେଖାଯାଏ। ଆପଣ କୁଣ୍ଡିଆ ଠାରୁ ଦୂରେଇବା ପାଇଁ ବିଭିନ୍ନ ମେଡ଼ିସିନ ଖାଉଛନ୍ତି, ବିଭିନ୍ନ ତେଲ ମଧ୍ୟ ଲଗାଉଛନ୍ତି, କୁଣ୍ଡିଆ ଆଦୌ ଭଲ ହେଉନାହିଁ। କାହିଁକି ଆପଣ ଜାଣନ୍ତି? କୌଣସି ମେଡ଼ିସିନ ସେବନ କଲେ କୁଣ୍ଡିଆ ଭଲ ହେବ ନାହିଁ। କୁଣ୍ଡିଆ ହେଲେ ଶରୀରରେ ଫଳିଯିବା ଦେଖାଯାଏ। କୁଣ୍ଡିଆ ଠାରୁ ଦୂରେଇବା ପାଇଁ କେବଳ ପ୍ରାକୃତିକ ପ୍ରତିକାର ହେଉଛି ଶ୍ରେଷ୍ଠ ପ୍ରତିକାର। ଜାଣନ୍ତୁ ପ୍ରାକୃତିକ ପ୍ରତିକାର ବିଷୟରେ। କିଛି ପୁଦିନା ପତ୍ର ରସକୁ ଖାଲି ପେଟରେ ଛେଚିକି ହେଉ, ବାଟିକି ହେଉ ପିଅନ୍ତୁ, ଚୋବାଇ ମଧ୍ୟ ଖାଇପାରିବେ। କୁଣ୍ଡିଆ ଠାରୁ ଶୀଘ୍ର ଦୂରେଇ ପାରିବେ। ସେହିପରି ନଡ଼ିଆ ତେଲରେ ଲାଉ ରସ ମିଶାଇ ଫୁଟେଇ ମରିଗଲେ ସେହି ପାତ୍ରରେ ତଳକୁ ଓହ୍ଲେଇ ଓ ଥଣ୍ଡା କରି ବୋତଲରେ ରଖନ୍ତୁ। ସେହି ତେଲକୁ ଶରୀରରେ କୁଣ୍ଡିଆ ସ୍ଥାନରେ ଲଗାଇଲେ କୁଣ୍ଡିଆ ସମ୍ପୂର୍ଣ୍ଣ ଦୂରେଇ ଯିବ। କିଛି ଲେମ୍ବୁ ପତ୍ରରେ ଖଣ୍ଡ ହଳଦୀ 2 ଖଣ୍ଡ ମିଶାଇ ବାଟି ସେଥିରେ କିଛି ଦହି ମିଶାଇ ଗାଧୋଇବା ପୂର୍ବରୁ ଲଗାଇ କିଛି ସମୟ ଶୁଖିଗଲେ ସ୍ନାନ କଲେ କୁଣ୍ଡିଆ ଭଲ ହେବ। ସ୍ନାନ ପୂର୍ବରୁ ଗୋମୂତ୍ର ଲଗାଇ କିଛି ସମୟ ପରେ ସ୍ନାନ କଲେ କୁଣ୍ଡିଆ ସମ୍ପୂର୍ଣ୍ଣ ଦୂରେଇ ଯିବ। ଏହା ହେଉଛି ଶ୍ରେଷ୍ଠ ପ୍ରତିକାର। ଲାଉ ରସ ପିଇଲେ ପେଟର ସମସ୍ତ ଦୋଷ ଦୂର ହେବ, କୁଣ୍ଡିଆ ମଧ୍ୟ ଆଦୌ ହେବ ନାହିଁ। ଏହିସବୁ ପ୍ରାକୃତିକ ପ୍ରତିକାର କରନ୍ତୁ, କୁଣ୍ଡିଆ ଠାରୁ ସମ୍ପୂର୍ଣ୍ଣ ଦୂରେଇ ଶରୀରକୁ ସୁସ୍ଥ ରଖନ୍ତୁ, ଖୁସିରେ ରୁହନ୍ତୁ।